ଉପରେ ଏଇଟା ଦେଖୁନ୍ କେତେ ସୁନ୍ଦର ହରିଆଲି। ପ୍ରତି ବର୍ଷ ଏଇଟା ଆମର ପାଖେ ଆସି ପୁରା ସବୁଆଡ଼େ ହିଁ ବହୁତ ଭାଜି ହେଇଥିଲା। ତମେ କିଛି ବି କହୁଥିଲି ଆଉ କିଛି ନେଇପାରେ, କ୍ଲୋଜ୍ଅପ୍ କରି ଦେଖେଇ ଦେଉଛି। ବହୁତ ସୁନ୍ଦର ହେଇଛି ଏଇଟା, ତ ଦେଖୁନ୍ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ତମତେ ସ୍କୁଲ ବି ଯିବାର ଅଛେ, ଡାଲି ବସିଛେ ତ କୁକର ସିଟି ମାରିଲାନ ଝଡ଼ ଯିବି। ତଥାପି ଆଉ କିଛି ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିଦେଉଛେ। ତ ଦେଖୁ ଏଇଟା ସାପ କରିଛୁ ଆମେ ବି ଟିକେ ଟିକେ ଦେଇଛୁ ବେଶୀ ନି, ଆଉ ଧନିଆ ପତ୍ର କେନ୍ତା ସୁନ୍ଦର ହେଇଛି ଦେଖୁ। ସେଦିନ ଏଇ ସବୁ ତ ଦେଖି ବହୁତ ଭଲ ଲାଗ୍ସି। ଦେଖୁ କେତେ ସୁନ୍ଦର ହେଇଛି ଯେ, ଦେଖୁ ଫୁଲ ବି ଆମର କେନ୍ତା ସୁନ୍ଦର ହେଇଛି ଯେ। Forget that we met.